ଗତକାଲି ରାଜ୍ୟରେ ବିଦ୍ୟୁତ ଦର ୟୁନିଟ୍ ପିଛା 30 ପଇସା ଅଭିବୃଦ୍ଧି କରାଯାଇଛି, ଏହିପରି ଭାବେ ଘୋଷଣା କରାଯାଇଛି। ଏହା ଆମମାନେ ବଡ଼ ଦୁଃଖିତ ଏବଂ ଚିନ୍ତିତ। ଇଲେକ୍ଟ୍ରିକ୍ କମ୍ପାନୀ ଏବଂ ସରକାରଙ୍କର ଅପାରଗତକୁ ମେକଅପ୍ କରିବା ପାଇଁ ଆଜି ସାଧାରଣ ଉପଭୋକ୍ତା ଏ ମୂଲ୍ୟ ଦେବା ପାଇଁ ପଡ଼ୁଛି। ଶୁଣାଯାଉଛି ଯେ ବିଦ୍ୟୁତ ସରବରାହ ପାଇଁ ତାଙ୍କର ପ୍ରାୟ 30% ଲସ୍ ହେଉଛି। ସେ 30% ଲସ୍କୁ ମେକଅପ୍ କରିବା ପାଇଁ ଆଜି ପୁନର୍ବାର 30 ପଇସା ବଢ଼ିଛନ୍ତି। ଡେଲିଭରି ସହରରେ ସେଥିରେ ମାତ୍ର 8% ଲସ୍, କିନ୍ତୁ ବାରମ୍ବାର କହିଲା ପରେ ମଧ୍ୟ ସରକାରଙ୍କର ଏଇ ଯେଉଁ ଏଟିଚି ଲସ୍କୁ ମେକଅପ୍ କରିବା ପାଇଁ ବା କମେଇବା ପାଇଁ କୌଣସି ପଦକ୍ଷେପ ନାହିଁ। ବିଦ୍ୟୁତ କମ୍ପାନୀର ଅପାରଗତା ଏବଂ ସରକାରଙ୍କର ଅପାରଗତା ପାଇଁ ଆଜି ସାଧାରଣ ଲୋକଙ୍କୁ ଅଧିକ ପଇସା ଦେବାକୁ ପଡ଼ିବ। ଆମ ରାଜ୍ୟରେ ଯେପରି ଭାବରେ ବିଦ୍ୟୁତ ଏବଂ କୋଇଲା, ବିଦ୍ୟୁତ କୋଇଲାରୁ ଉତ୍ପାଦନ ହେଉଛି, ପାଣିରୁ ମଧ୍ୟ ଉତ୍ପାଦନ ହେଉଛି। ଯଦି ଠିକ୍ ଭାବରେ ପରିଚାଳନା କରାଯାଆନ୍ତା ତାହେଲେ ସାରା ଭାରତବର୍ଷରେ ଓଡ଼ିଶାରେ ସବୁଠୁ ବେଶୀ ଶସ୍ତାରେ ବିଦ୍ୟୁତ ମିଳନ୍ତା, କିନ୍ତୁ ତାହା କରାଯାଉନାହିଁ। ଓଲଟି ଉପଭୋକ୍ତାଙ୍କ ଉପରେ ବର୍ଷ ପରେ ବର୍ଷ ଟ୍ୟାକ୍ସ ବା ବିଦ୍ୟୁତ ଦରକୁ ବଢ଼ାଇବାରେ ଲାଗିଛନ୍ତି। ଏହା ସରକାରଙ୍କର ବିଦ୍ୟୁତ କମ୍ପାନୀର ସମ୍ପୂର୍ଣ୍ଣ ଅପାର କଥା।